କଳାଖେମୁଣ୍ଡି ଆଇଟିଡିଏରେ ମହାଦୁର୍ନୀତିର ଖୁଲାସା। ସରକାରୀ ଅଧିକାରୀ ଏନଜିଓ ଠିକାଦାର ମଧୁଚନ୍ଦ୍ରିକା ଏସଜିଙ୍କୁ ମାଛ ଚାଷ ପ୍ରୋତ୍ସାହନ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ। ଅର୍ଗସ ନ୍ୟୁଜ ହାତରେ ଲାଗିଛି ଆଦିବାସୀଙ୍କ ଟଙ୍କା ଆତ୍ମସାତର ପ୍ରମାଣ। ଆଉ କୁକୁଡ଼ା ଯାକ ବି 15 ଦିନ ବି ରହିଲା ନାହିଁ, ସବୁ କୁଟୁ କୁଟା ହେଇକିରି ମରିଗଲା। ଆଗର ଦୁଇ ଥର ଦେଇଥିଲେ ଯେ ଭଲ ଥିଲା, ଏଇ ବର୍ଷ ଦେବାଟା ଭଲ ଦେଲେ ନାହିଁ ସାର୍, ସବୁ ମରିଗଲା। ଆମକୁ ତ ମାଛ ଜାଣା ଦେଇଥିଲେ କିନ୍ତୁ ତାଙ୍କେ ଆସିକି ପକେଇଦେଲେ ଯେତେଟା, ଆଉ ଆମେ ଆସିକି ସକାଳେ ଦେଖିଲା ବେଳେ ସବୁ ମାଛ ମରିଯାଇଛି। ଆମେ କ'ଣ କରିବୁ ସେଇଠି? ସେ କେତେବେଳେ ଆଣିକି ପକେଇଲେ ସେ ମାଛ? ସେ ମାଛ ଆଣିକି ପକେଇଲେ ସନ୍ଧ୍ୟା 5ଟା କି 4ଟା ହେଇଥିବ। 2022-23 ଆର୍ଥିକ ବର୍ଷରେ ପାରଳାଖେମୁଣ୍ଡି ଆଇଟିଡିଏ ପକ୍ଷରୁ ଜୀବିକା ମିଶନ ଅଧୀନରେ ଗୁମା, ମୋହନା ଓ ରା ଉଦୟଗିରି ବ୍ଲକର ମୋଟ 28ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାଛ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଇଛି। ଅର୍ଗସ ନ୍ୟୁଜ୍ ହାତରେ ଲାଗିଥିବା ଏହି ଦସ୍ତାବିଜ ପ୍ରମାଣିତ କରୁଛି କେମିତି ସରକାରୀ ଅଧିକାରୀ ଏନ୍ଜିଓ ଠିକାଦାର ମଧୁଚନ୍ଦ୍ରିକାରେ ହୋଇଛି ମହାଲୁଟ। ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ 100 କେଜି ଲେଖାଏଁ ମାଛ ଜାଳ, 600 କେଜି ମାଛ ଦାନା, 27 କିଲୋ ଚୁନ ଆଦି ଦିଆଯାଇଥିବା ସୂଚନା ଅଧିକାର ଆଇନରେ ମିଳିଥିବା ଏହି କାଗଜପତ୍ରରେ ଦର୍ଶାଯାଇଛି। ଅର୍ଥାତ୍ ମାଛ ଚାଷ ବାବଦକୁ ଏତିକି ଲେଖାଏଁ ପ୍ରୋତ୍ସାହନ ଦିଆଯାଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଉଠାଇ ନିଆଗଲା। କିନ୍ତୁ ଦେଖନ୍ତୁ ପ୍ରକୃତରେ ଏସ୍ଏଚ୍ଜିଙ୍କୁ ମିଳିଛି କେତେ। ଏସ୍ଏଚ୍ଜିଙ୍କ ରେକର୍ଡ ଅନୁସାରେ ପ୍ରତି ଗୋଷ୍ଠୀକୁ ମାତ୍ର 28 କେଜି ଜାଳ, 350 କେଜି ମାଛ ଦାନା ଓ ଅଳ୍ପ କିଛି ପରିମାଣର ଚୁନ ଆଦି ମିଳିଛି। 100 କେଜି ବଦଳରେ 28 କେଜି ମାଛ ଜାଳ ମିଳିଛି, ତାହା ପୁଣି ପଚା ମାଛ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ଏଚ୍ଜି ସଦସ୍ୟା। କାହିଁ ସାର ଲାଭ ହେଲା ନାହିଁ, ମଧ୍ୟ ଦରଲାଲ ସବୁ ମରିଯାଇଛି ଆଉ ଲାଭ ହେଲା ନାହିଁ ମଧ୍ୟ। ଯେଉଁ ଦାନାଟା ଦେଇଥିଲେ ସାର, ଦାନା ସବୁ ଖରାପ ଜିନିଷ ଗୁଡ଼ାକ ଦେଇଛନ୍ତି, ଏବଂ ଯେଉଁ ଆମର ଯାଉଁଡ଼ା ମାଛ ଯେଉଁ ଦେଇଛନ୍ତି ବନ୍ଧର ପଖୁ ପୋଖୁ ସାର, ସେ ଯାଉଁଡ଼ା କୌଣସି ବଞ୍ଚିଲାନି, ସବୁ ମରିଯାଇଛି। ଆଉ ଯେଉଁ 22-23ରେ ଆଉ 3 ବର୍ଷ ପର୍ଯ୍ୟନ୍ତ ଆମେ ଗାଇଡ଼ କରିବା ପାଇଁ ବୋଲି କହୁଥିଲେ, କି ଦ୍ୱିତୀୟ ବର୍ଷ ବି କୌଣସି ଆମକୁ ବେନିଫିଟ୍ କିଛି ଦେଇନାହାନ୍ତି ଆମମାନଙ୍କୁ। ମାଛ ଚାଷ ପ୍ରୋତ୍ସାହନ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରି ଲୁଟ୍ ହୋଇଛି। କେବଳ ମାଛ ଚାଷ ନୁହେଁ, ଜମି ମରାମତି, କୁକୁଡ଼ା ପାଳନ, ଜଳସେଚନ ପାଇଁ ପମ୍ପସେଟ୍ ସହ ପାଇପ୍ ଯୋଗାଣ, କୀଟନାଶକ ସିଞ୍ଚନ ଯନ୍ତ୍ର ଯୋଗାଣରେ ବି ହୋଇଛି ବ୍ୟାପକ ଦୁର୍ନୀତି। ସରକାରୀ ଅଧିକାରୀ, ଠିକାଦାର ଓ ଏନ୍ଜିଓ ମିଳିମିଶି ଆଦିବାସୀଙ୍କ ନାଁରେ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଏନେଇ ମୋହନା ବ୍ଲକର ଗୁରୁଛୁଳି, ମାଣ୍ଡିମେରା, ଖାରିଗୁଡ଼ା, ଗଟାମା, ରାଇପଙ୍କାର ସରପଞ୍ଚ ଓ ସମିତି ସଭ୍ୟମାନେ ମିଶି ଗଜପତି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ଜିଲ୍ଲାପାଳ। ଜମି ସମତର ନିଜ ପଇସାରେ କରିଥିଲି, କାହିଁ ସେ ଇଏ ବିଲ୍ ପତ୍ର ହେଲା ନାହିଁ, ଆଇଲେ ନାହିଁ, କିଛି ଦେଖିଲେ ନାହିଁ, କ'ଣ ସେ ଏବେ ପର୍ଯ୍ୟନ୍ତ ଆଇନାହାନ୍ତି। ଫଳ ଫଳକ ଲଗେଇ ଦେଇଛ ତମେ ସେଠି? ହଁ, ଫଳକ ଲଗେଇଛୁ, ଆମେ ନିଜ ପଇସାରେ ଦେଇଛୁ। ଏଇଟା କେଉଁ ସଂସ୍ଥା କରିଥିଲା? ଆଇଟି ପଇସାଟା ଏ ଉଦିକିରି ସେ କଞ୍ଚି ବୋଲି ନା କେଉଁଠି ପଳେଇଛି ବୋଲିକି ସେ ଲାଞ୍ଚ ଲୁଞ୍ଚା ଖାଇକି ସେଇଟା ନେଇଯାଇଛି ତି ଆଜ୍ଞା, ସେ ପଇସାଟା ନାଇଁ। ଏଇଟା କେମିତି ବିଲ୍ ପତ୍ର ହେବ ସେଇଟା ଏକା ଆମେ ଚାହୁଁଛୁ। କେତେ ବର୍ଷ ହେଲା କାମ ହୋଇକି? ଏବେ ଏଇ ଖରା ମାସରେ କାମ ହେଇଛି ଆଜ୍ଞା। ଆଦିବାସୀଙ୍କ ବିକାଶ ଲାଗି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି କୋଟି କୋଟି ଟଙ୍କା। ବିଜେଡି ସରକାର ରାଜ୍ୟରେ ଆଦିବାସୀଙ୍କ ବିକାଶ ଓ ମହିଳା ସଶକ୍ତିକରଣର ନାରା ଦେଉଛନ୍ତି, କିନ୍ତୁ ପାରଳାଖେମୁଣ୍ଡି ଆଇଟିଡିଏର ଏହି ମହାଦୁର୍ନୀତି ପ୍ରମାଣିତ କରୁଛି ସରକାରୀ ଅଧିକାରୀଙ୍କ ପ୍ରଚ୍ଛନ୍ନ ସମ୍ପୃକ୍ତିରେ ରାଜ୍ୟରେ ଆଦିବାସୀଙ୍କ ଟଙ୍କା ବାଟମାରଣା ହେଉଛି। ପ୍ରଶ୍ନ ହେଲା, ଜୀବିକା ମିଶନ ନାଁରେ ହୋଇଥିବା ବ୍ୟାପକ ଦୁର୍ନୀତିର ପ୍ରମାଣ ଜଳଜଳ ହୋଇ ଦିଶୁଥିବା ବେଳେ ଗଜପତି ଜିଲ୍ଲାପାଳ ଚୁପ୍ କାହିଁକି? ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଠିକାଦାରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଗଜପତି ମୋହନାରୁ ନରସିଂହ ପୂଜାରୀ, ପାରଳାଖେମୁଣ୍ଡିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।